आम संस्कृति भगीरथ आम संहति अग्रदूत गढ़ी तोड़ सुंदर भारत राज्य राज्य को बढ़ाए से हाथ भाषा भाषा को भाव रु भाव को मन रु मन को प्राण रु प्राण को खोली श्रोता बंधु स्वागत आपण मानंकु एक भारत श्रेष्ठ भारत कार्यक्रम को देश के निवासी सभी जन एक है रंग रूप देश भाषा चाहे अनेक है हिंद देश के निवासी सभी जन एक है रंग रूप देश भाषा चाहे अनेक है कोयल की कूक न्यारी पति है किटे प्यारी कोयल की कूक न्यारी पति है किटे प्यारी गा रही तराना बुलबुल राग मगर एक है गा रही तराना बुलबुल राग मगर एक है हिंद देश के निवासी सभी जन एक है रंग रूप वेश भाषा चाहे अनेक है हिंद देश के निवासी सभी जन एक है रंग रूप वेश भाषा चाहे अनेक है भारतर सांस्कृतिक वैचित्र सबुबेले समग्र विश्व को चकित करि आसीछि काश्मीर ठारु कन्याकुमारी गुजरात ठारु आसाम जाए ଏହି ବୃହତ୍ ଭୂଖଣ୍ଡରେ ସବୁ ଧର୍ମ ଜାତି ବର୍ଣ୍ଣ ଭାଷାଭାଷୀର ଲୋକ ସଦ୍ଭାବ ଭାଇଚାରାର ସମ୍ପର୍କର ରଜୁରେ ବନ୍ଧା ଶାନ୍ତିପୂର୍ଣ୍ଣ ସହବସ୍ଥାନ ହିଁ ଏହି ଦେଶର ଅଧିବାସୀଙ୍କ ମୂଳ ଉଦ୍ଦେଶ୍ୟ କାହିଁ କୋକାଳରୁ ଏହି ଦେଶକୁ ଅନେକ ଆକ୍ରମଣକାରୀ ଆସିଛନ୍ତି ସେମାନଙ୍କ ଭିତରୁ କିଏ ଏହାକୁ ଲୁଣ୍ଠନ କରି ଫେରିଯାଇଛି ତ ପୁଣି କିଏ ଏହାର ଐତିହ୍ୟ ସଂସ୍କୃତି ସମ୍ପନ୍ନ ପରିବେଶକୁ ଆପଣେଇ ନେଇ ଏହିଠାରେ ରହିଯାଇଛି ଏହି ଦେଶର ମାଟି ପାଣି ପବନକୁ ଆପଣାର ମାନି ନେଇ ହୃଦୟର ଗଭୀରତାରେ ସ୍ଥାନ ଦେଇଛି ଭାରତକୁ ନିଜର ମାତୃଭୂମି ବୋଲି ଗ୍ରହଣ କରିନେଇଛି ସେଇଥିପାଇଁ ବୋଧହୁଏ ସର୍ବଧର୍ମ ସମନ୍ୱୟର ସୁନ୍ଦର ଦୃଷ୍ଟାନ୍ତ ଆଉ ଅନ୍ୟ କେଉଁଠି ଦେଖିବାକୁ ମିଳେ ନାହିଁ ପ୍ରତ୍ୟେକ ଅନ୍ୟର ଭାବନାକୁ ସମ୍ମାନ ଦେବା ଅନ୍ୟର ଧର୍ମକୁ ସହୃଦୟତାର ସହିତ ଗ୍ରହଣ କରିବା ହିଁ ଏହାକୁ ଅନନ୍ୟ କରିଛି ବିବିଧତା ଭିତରେ ଏକତା ବୈଷମ୍ୟ ଭିତରେ ସାମ୍ୟ ହିଁ ଏ ଦେଶର ବୈଶିଷ୍ଟ୍ୟ ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ ମରି ରକ୍ଷା ଲାଗି ସଦା ପ୍ରହରୀ ଆମେ ଜାଗ୍ରତ ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ ଆର୍ଯ୍ୟଭୂମି ଗୋଟିଏ ଦେଶର ସମୃଦ୍ଧିରେ ଭିତ୍ତିଭୂମି ଏବଂ ପରିବହନ କ୍ଷେତ୍ରର ବିଶେଷ ଗୁରୁତ୍ୱ ରହିଛି ଭିତ୍ତିଭୂମିର ବିକାଶ ବିନା ଉନ୍ନତି ବିଷୟରେ କଳ୍ପନା କରାଯାଇପାରେ ନା ଠିକ୍ ସେହିଭଳି ପରିବହନ କ୍ଷେତ୍ରରେ ପରିବର୍ତ୍ତନ ତଥା ଉନ୍ନତି ବିନା ଦେଶ ଆଗକୁ ଯାଇପାରିବ ନାହିଁ କାହିଁକିନା ପରିବହନ ଏପରି ଏକ କ୍ଷେତ୍ର ଯାହାର ସିଧାସଳଖ ପ୍ରଭାବ ଦେଶର ଅର୍ଥନୀତି ଉପରେ ପଡ଼ିଥାଏ ଭାରତ କ୍ଷେତ୍ରରେ ଯଦି ଆମେ ପରିବହନର ଦିଗକୁ ବିଚାର କରିବା ତେବେ ଆମର ଜୀବନ ମୁଖ୍ୟତଃ ରେଳ ପରିବହନ ତଥା ସଡ଼କ ପରିବହନ ଉପରେ ନିର୍ଭର କରିଥାଏ ସାଧାରଣ ଜନତା ଏହି ଦୁଇଟି ମାଧ୍ୟମ ଉପରେ ଅନେକାଂଶରେ ନିର୍ଭର କରିଥାନ୍ତି ପ୍ରାକ୍ ସ୍ୱାଧୀନତା ସମୟରୁ ଆଜି ପର୍ଯ୍ୟନ୍ତ ଆମ ଦେଶର ରେଳ ତଥା ସଡ଼କ ପରିବହନ କ୍ଷେତ୍ରରେ ଅନେକ ଆଖିଦୃଶିଆ ପରିବର୍ତ୍ତନ ଘଟିଛି ଗାଁକୁ ଗାଁ ସହିତ ସହରକୁ ସହର ସହିତ ଏବଂ ଗାଁକୁ ସହର ସହିତ ଯୋଡ଼ିବା ପାଇଁ ସଡ଼କମାନ ତିଆରି କରାଯାଇଛି ବିଭିନ୍ନ ନଦୀରେ ମଧ୍ୟ ସେତୁମାନ ନିର୍ମାଣ କରାଯାଇଛି ତେବେ
ସେତୁଗୁଡ଼ିକ ମୁଖ୍ୟତଃ ବିଭିନ୍ନ ନଦୀ ଉପରେ ହିଁ ତିଆରି କରାଯାଇଥାଏ। କିନ୍ତୁ ମହାରାଷ୍ଟ୍ରରେ ଏକ ନିଆରା ସେତୁ ରହିଛି ଯାହାକି ସମୁଦ୍ର ବକ୍ଷରେ ତିଆରି ହୋଇଛି। ଆଜି ଏହି ପ୍ରସଙ୍ଗକୁ ନେଇ ଆସନ୍ତୁ ଶୁଣିବା ଆଲୋଚନା ମହାରାଷ୍ଟ୍ରର ଅନନ୍ୟ ଅଟଳ ସେତୁ। ଆଲୋଚନା କରିଛନ୍ତି କମଳା ଶତପଥୀ। ପ୍ରଥମେ ତାଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଆଜ୍ଞା ନମସ୍କାର। ନମସ୍କାର। ଆମ ଦେଶରେ ମହାରାଷ୍ଟ୍ର ଏକ ବିକଶିତ ରାଜ୍ୟ ଭାବରେ ଆମେ ଜାଣିଛୁ, ତେବେ ଏହି ମହାରାଷ୍ଟ୍ରର ପରିବହନ ବ୍ୟବସ୍ଥା କିପରି ସେ ସମ୍ପର୍କରେ କିଛି କୁହନ୍ତୁ। ଆପଣ ଜାଣନ୍ତି ମହାରାଷ୍ଟ୍ର ମୁମ୍ବାଇ ସହର ହେଉଛି ଦେଶର ଅର୍ଥନୀତିକୁ ନିୟନ୍ତ୍ରିତ କରୁଥିବା ସହର। ଏହାର ଜନସଂଖ୍ୟା ବର୍ତ୍ତମାନ 2 କୋଟିରୁ ଅଧିକ ଏବଂ ନୀତି ପ୍ରତିଦିନ ଏହାର ସଂଖ୍ୟା ବୃଦ୍ଧି ପାଇ ପାଇ ଚାଲିଛି। ଜନସଂଖ୍ୟା ଯେତେ ବଢୁଛି ତା ସହିତ ତାଳ ଦେଇ ବଢି ଚାଲିଛି ଯାନବାହନର ସଂଖ୍ୟା, ଯାହାଫଳରେ ଟ୍ରାଫିକ ଜାମ୍ର ସମସ୍ୟା ଏଠାରେ ଗୁରୁତର। କାରଣ ଦେଶ କଣ ପୃଥିବୀର ସବୁଠାରୁ ମହଙ୍ଗା ସହରର ମାନ୍ୟତା ପାଇଥିବା ଏହି ସହରରେ ରହିବାର ଖର୍ଚ୍ଚ ଏକଦମ ଆକାଶ ଛୁଆଁ। ତେଣୁ ସହରର ବାହାର ପରିସୀମାରେ ରହି ମୁମ୍ବାଇ ଭିତରକୁ କାମ ପାଇଁ ଆସୁଥିବା ଲୋକଙ୍କ ସଂଖ୍ୟା ବହୁତ ବେଶୀ। ଯଦିଓ ଦେଶର ଅନ୍ୟ ସମସ୍ତ ଭାଗ ଅପେକ୍ଷା ମୁମ୍ବାଇର ପରିବହନ ସେବା ଅତ୍ୟନ୍ତ ଶୃଙ୍ଖଳିତ ଏବଂ ପରିବ୍ୟାପ୍ତ ମଧ୍ୟ, ହେଲେ ପୁରୁଣା ସହର ସାଙ୍ଗକୁ ଅଗଣିତ ଗାଡି ମଟର ପାଇଁ ସହର ଭିତରକୁ ପେଟପାଟଣା ପାଇଁ ଯାଉଥିବା ମଣିଷଟିର ଦିନ ଭିତରର ଅଧିକାଂଶ ସମୟ ଏହି ଟ୍ରାଫିକ ଭିତରେ ହିଁ ଚାଲିଯାଏ। ଆଜ୍ଞା, ଯଦି ଆମେ ଦେଖିବା ମହାରାଷ୍ଟ୍ର ହଉ ବା ମୁମ୍ବାଇ ସହର ହଉ, ଏଠି ରେଳ ପରିବହନ ତ ବେଶ ସୁଦୃଢ଼ ଏବଂ ବେଶ ଉନ୍ନତ, ତେବେ ଏହାର ସଡ଼କ ପରିବହନ ବ୍ୟବସ୍ଥା କିପରି ସେ ବିଷୟରେ ଟିକେ ଜାଣିବା। ଖୁବ ଭଲ, ମାନେ ମୁମ୍ବାଇ ସହର ପରିବହନ ବ୍ୟବସ୍ଥା ଦେଶର ଅନ୍ୟ ଭାଗ ଅପେକ୍ଷା ଅତ୍ୟନ୍ତ ଉଚ୍ଚକୋଟୀର। ଆଜ୍ଞା। ଲୋକାଲ ଟ୍ରେନ, ମେଟ୍ରୋ ରେଲ, ମନୋ ରେଲ, ବସ୍, ଟ୍ୟାକ୍ସି, ଅଟୋ, ଫେରି ସବୁର ଉତ୍ତମ ବ୍ୟବସ୍ଥା ରହିଛି ସହରରେ। ନିତି ପ୍ରତିଦିନ ଲକ୍ଷ ଲକ୍ଷ ଲୋକ ଏହାକୁ ବ୍ୟବହାର କରୁଛନ୍ତି। ବିଶ୍ୱର ସବୁଠାରୁ ଅଧିକ ସଂଖ୍ୟକ ଲୋକଙ୍କ ଦ୍ୱାରା ପ୍ରତିଦିନ ବ୍ୟବହୃତ ହେଉଥିବା ମୁମ୍ବାଇ ଲୋକାଲ ଟ୍ରେନ୍ ସର୍ଭିସର କ୍ଷମତା ଭାରତୀୟ ରେଳ ସେବାର ଅଧା ବୋଝ ବହନ କରିଥାଏ। 430 କିଲୋମିଟରର ଦୂରତା ବିଶିଷ୍ଟ ଏହି ରେଳ ସେବା ରାତିର ମାତ୍ର 2-3 ଘଣ୍ଟା ପାଇଁ ବନ୍ଦ କରାଯାଇଥାଏ ମେଣ୍ଟେନାନ୍ସ ଆଉ ସଫାସଫି ପାଇଁ। ସହର ଭିତରେ ସବୁଠାରୁ ଶସ୍ତା ଏବଂ ଠିକ୍ ସମୟରେ ପହଞ୍ଚିବା ପାଇଁ ଏହା ସବୁଠାରୁ ସୁବିଧାଜନକ ପରିବହନ ବ୍ୟବସ୍ଥା। କିନ୍ତୁ ଅତ୍ୟଧିକ ଭିଡ଼ ପାଇଁ, ଯାହାକୁ ଆମେ କହିପାରିବା ଓଭର କ୍ରାଉଡେଡ୍, ଦିନକୁ ଦିନ ଏହା ବିପଦ ସଂକୁଳ ହେବାରେ ଲାଗିଛି, ଯାହା ବର୍ତ୍ତମାନ ସରକାରଙ୍କର ଏକ ବିରାଟ ଚିନ୍ତାର ବିଷୟ। ଆଜ୍ଞା। ମୁମ୍ବାଇରେ ସଡ଼କ ପାଇଁ ଆମର ବସ୍ ସର୍ଭିସଟା ବହୁତ ଭଲ, ଯୋଉଟା କି ବେଷ୍ଟ କମ୍ପାନୀ ସେଟାକୁ ନିୟନ୍ତ୍ରଣ କରିଥାଏ। ପ୍ରତି ଗଳି କନ୍ଦି ପାଇଁ ଯିବା ପାଇଁ ଏ ବେଷ୍ଟ ସର୍ଭିସଟା ବହୁତ ଭଲ ଅଛି, ଆମର BEST କୁହାଯାଉଛି। ତାପରେ ଡବଲ ଡେକର ବସ୍, ସିଙ୍ଗଲ ଡେକର ବସ୍, ଏସି ବସ୍ ସବୁ ଚାଲୁଛି ଏଥିରେ। କିନ୍ତୁ ଯେତିକି ସଂଖ୍ୟକ ଲୋକ ତା ତୁଳନାରେ ଆମର ପରିବହନ ଯଥେଷ୍ଟ ମାନେ କମି ଯାଉଛି, ସେଥିପାଇଁ ସବୁବେଳେ ସରକାରଙ୍କ ଚେଷ୍ଟା ଚାଲିଛି ଟିକେ ବିକଳ୍ପ ବ୍ୟବସ୍ଥାର। ଆଜ୍ଞା। ତେବେ ଏବେ ଯୋଉ ସେତୁଟି ବେଶ ଚର୍ଚ୍ଚାର ବିଷୟ ରହିଛି ଅଟଳ ସେତୁ, ତାକୁ ସମୁଦ୍ର ଉପରେ ତିଆରି କରାଯାଇଛି, ଏଇ ଅନନ୍ୟ ଅଟଳ ସେତୁ ବିଷୟରେ କିଛି କୁହନ୍ତୁ। ଆମର ଅଟଳ ସେତୁ ହଉଛି ଟ୍ରାନ୍ସ ହାର୍ବର ବ୍ରିଜ, ତାକୁ ତାର ନାଁ ଥିଲା, ତାକୁ ପରେ ତାର ଉଦ୍ଘାଟନ ସମୟରେ ତାକୁ ନାଁ ଦିଆଗଲା ଅଟଳ ବିହାରୀ ବାଜପେୟୀ ସିଉରୀ ନବସେବା ଲିଙ୍କ, ତାକୁ ଆମେ ସର୍ଟ ଫର୍ମରେ ଆମେ ଅଟଳ ସେତୁ ବୋଲି କହୁଛୁ। 6 ଲେନ୍ ବିଶିଷ୍ଟ ଏହି ଟ୍ରାନ୍ସ ହାର୍ବର ବ୍ରିଜ ପାଖାପାଖି 22 କିଲୋମିଟର ଲମ୍ବ ଏବଂ ଏହା ଭାରତର ଦୀର୍ଘତମ ସମୁଦ୍ର ସେତୁ। ଏହି 22 କିଲୋମିଟରରୁ 16.5 କିଲୋମିଟର ପଥ ସମୁଦ୍ର ଉପରେ ତିଆରି ହୋଇଛି, ବାକି 5.5 କିଲୋମିଟର ରହିଛି ସ୍ଥଳ ଭାଗରେ। 2024 ଜାନୁଆରୀ 12 ତାରିଖରେ ଆମ ଦେଶର ପ୍ରଧାନମନ୍ତ୍ରୀ ଏହାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ତାଙ୍କ ଭାଷଣରେ ସେ କହିଛନ୍ତି ଏହା କେବଳ ମାତ୍ର ଏକ ସେତୁ ନୁହେଁ, ଭାରତକୁ ବିଶ୍ୱ ଦରବାରରେ ଏକ ବିଶେଷ ପରିଚୟ ଦେବାର ଆଇଡେଣ୍ଟିଟି କାର୍ଡ, ବିକଶିତ ଭାରତର ଏକ ସଫଳ ଦସ୍ତାବିଜ। ଏଭଳି ଏକ ଅଦ୍ଭୁତ ଆଉ ନିଆରା କଥା ପାଇଁ କାହିଁକି ଚିନ୍ତା କରାଗଲା? ହଁ, ସତରେ ଏହା ହେଉଛି ଏକ ଅଦ୍ଭୁତ ଆଉ ନିଆରା କଥା। ଆପଣମାନେ ଜାଣନ୍ତି ମୁମ୍ବାଇ ହେଉଛି ଜଳଭାଗ ଭିତରକୁ ପଶି ଆସିଥିବା ଏକ ଭୂଖଣ୍ଡ, ଯାହା 7ଟି ଦ୍ୱୀପକୁ ନେଇ ପ୍ରଥମେ ଗଢା ଯାଇଥିଲା। ଆଜ୍ଞା। ଏହାର ପ୍ରଥମ ଅଧିବାସୀ ହେଲେ ମହାରାଷ୍ଟ୍ରର କେଉଟ ଜାତି, ଯୋଉମାନଙ୍କର ଜୀବିକା ଥିଲା ମାଛ ଧରିବା। ଧୀରେ ଧୀରେ ଏଠାରେ ଲୁଗା ମିଲ୍ ସବୁ ଗଢି ଉଠିଲା, କେମିକାଲ ଫ୍ୟାକ୍ଟ୍ରି, ଅନ୍ୟାନ୍ୟ ବ୍ୟବସାୟ କେନ୍ଦ୍ରର ସ୍ଥାପନା କରାଯାଇ ଦେଶର ଅର୍ଥନୈତିକ ରାଜଧାନୀର ମାନ୍ୟତା ମିଳିଲା। ରୋଜଗାର ପାଇବା ପାଇଁ ଦେଶର ବିଭିନ୍ନ ଭାଗରୁ ଲୋକମାନେ ଆସିବା ଆରମ୍ଭ କରିଦେଲେ। ଯେହେତୁ ମୁମ୍ବାଇ 3 ପଟରୁ ସମୁଦ୍ର ଦ୍ୱାରା ଘେରେଇ ହୋଇ ରହିଛି, ଏତେ ସଂଖ୍ୟକ ଲୋକମାନଙ୍କୁ ଏଠାରେ ବସବାସ ନିମନ୍ତେ ସୁବିଧା ଯୋଗାଇବା ସରକାରଙ୍କ ପାଇଁ ଚିନ୍ତାର ବିଷୟ ହୋଇଗଲା। କେବଳ ସେତିକି ନୁହେଁ,
ମୁମ୍ବାଇ ଏବଂ ଥାନେ ସହରର ମଝିରେ ରହିଥିଲା ଏସିଆର ସର୍ବବୃହତ ଇଣ୍ଡଷ୍ଟ୍ରିଆଲ ବେଲ୍ଟ। ସେଠାରେ କାମ କରିବାକୁ ଆସୁଥିବା ଲୋକମାନେ ବି ମୁମ୍ବାଇ ଭିତରେ ରହିଲେ, ଯାହାଫଳରେ ଜନସଂଖ୍ୟା ନିୟନ୍ତ୍ରଣର ବାହାରକୁ ଚାଲିଗଲା। 1970 ମସିହା ବେଳକୁ ସରକାର ପ୍ରଥମ ଥର ଏହା ଉପରେ କାମ କରିବା କଥା ଭାବିଲେ ଏବଂ ଏହି ଇଣ୍ଡଷ୍ଟ୍ରିଆଲ ବେଲ୍ଟର କର୍ମଚାରୀଙ୍କୁ ମୁମ୍ବାଇ ଭିତରକୁ ନ ଆସି ସେହି ଆଖପାଖ ଅଞ୍ଚଳରେ କେମିତି ସେ ରହିପାରିବେ ତା ପାଇଁ ଭାବିଲେ ଏବଂ ସେହି ଚିନ୍ତାରୁ ଆରମ୍ଭ ହେଲା ନବୀ ମୁମ୍ବାଇର ପରିଯୋଜନା। ଆଉ ସେଥିପାଇଁ 1972ରେ ସମୁଦ୍ରର ଖାଡି ଉପରେ ପ୍ରଥମ ବ୍ରିଜ୍ ବନାଗଲା, ଯାହା ୱାସି ବ୍ରିଜ୍ ନାମରେ ପରିଚିତ। ମୁମ୍ବାଇ ନବୀ ମୁମ୍ବାଇକୁ ଯୋଡିବାର ଏହା ଥିଲା ପ୍ରଥମ ପଦକ୍ଷେପ। ବ୍ରିଜ୍ କାର୍ଯ୍ୟ ଶେଷ ହେବା ପରେ 1974ରେ ଆରମ୍ଭ ହେଲା ନବୀ ମୁମ୍ବାଇ ଗଠନର ଯୋଜନା। ଭିନ୍ନ ଏକ କନସେପ୍ଟକୁ ନେଇ ସିଟି ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ କର୍ପୋରେସନ ଅଫ ମହାରାଷ୍ଟ୍ର ବା ସିଡ୍କୋ ଆରମ୍ଭ କଲା ଛୋଟ ଛୋଟ ନୋଡ୍, ଯାହାର ସମଗ୍ର ପ୍ରତିଛବି ହେଲା ନବୀ ମୁମ୍ବାଇ। ପ୍ରଥମ ନୋଡ୍ ହେଲା ୱାସି, ତାପରେ ବେଲାପୁର, ନେରୁଲ, ଆଇରୋଲି, ଘନସୋଲି ଇତ୍ୟାଦି ବହୁତ ଗୁଡ଼େ ନୋଡ୍ ବନା ହେଲା। ୱାସି ବ୍ରିଜ୍ ଦ୍ଵାରା ଏହା ମୁମ୍ବାଇ ସହର ସହ ଯୋଡ଼ା ହେଲା। ତାପରେ ତିଆରି କରାଗଲା ଆଇରୋଲି ବ୍ରିଜ୍, ଏହା ନବୀ ମୁମ୍ବାଇକୁ ଥାନେ ସହ ଯୋଡ଼ିବା ପାଇଁ ଥାନେ ଖାଡି ଉପରେ ବନାଗଲା। ଦୁଇଟି ଯାକ ବନାଯିବାର ଉଦ୍ଦେଶ୍ୟ ଅତ୍ୟନ୍ତ ସଫଳ ରହିଲା। ଜନସଂଖ୍ୟା ଧୀରେ ଧୀରେ ବଢିବାକୁ ଲାଗିଲା। ସ୍ଥାନ ଅଭାବ ପାଇଁ ଯେଉଁ ସରକାରୀ ପ୍ରକଳ୍ପ ସବୁ ମୁମ୍ବାଇ ଭିତରେ ସ୍ଥାପନ କରାଯାଇ ପାରୁନଥିଲା ସେସବୁ ନବୀ ମୁମ୍ବାଇରେ ସ୍ଥାନ ପାଇବାକୁ ଲାଗିଲା। ତନ୍ମଧ୍ୟରେ ଗୋଟିଏ ଅଛି ଏସିଆର ସର୍ବବୃହତ ଆଳୁ ପିଆଜ ମାର୍କେଟ, ଯାହାକୁ ଆମେ ଏପିଏମସି କହୁଛୁ, ଏବଂ ଅନ୍ୟଟି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏହା ସହିତ ଛୋଟ ବଡ ହୋଇ ରହିଛି ଅନେକ ମେଡିସିନ ଆଉ କେମିକାଲ ଆଦିର ପ୍ରଡକ୍ସନ ଫ୍ୟାକ୍ଟ୍ରି। ତେବେ ଏସବୁର ଗୋଟେ ଅସୁବିଧା ହେଲା ମୁଖ୍ୟ ସହର ଠାରୁ ଏହାର ଦୂରତା ଏବଂ ଭୀଷଣ ଟ୍ରାଫିକ। ସେହି ପରିପ୍ରେକ୍ଷୀରେ ଯୋଜନା ହେଲା କିପରି ଏହାକୁ ଦୂର କରାଯିବ, ଯାହା ଦେଶର ବିକାଶକୁ ତ୍ୱରାନ୍ୱିତ କରିବାରେ ସହାୟ ହେବ। ଯେହେତୁ ସ୍ଥାନର ଅଭାବ ଏଠାରେ ଅସମ୍ଭବ ପ୍ରକାରେ ରହିଛି, ତେଣୁ ବିକଳ୍ପ ବ୍ୟବସ୍ଥା ହେଲା ସମୁଦ୍ର ପଥ। ଟ୍ରାଫିକର ସମସ୍ୟା ଦେଇ ଗତି କରୁଥିବା ମୁମ୍ବାଇ ଏବଂ ନବୀ ମୁମ୍ବାଇ ବାସିନ୍ଦାଙ୍କ ପାଇଁ ଏହା ସରକାରଙ୍କର ଏକ ଅମୂଲ୍ୟ ଉପହାର ବୋଲି ଆପଣ କହିପାରିବେ। ଏବେ 2 ଘଣ୍ଟାର ଯାତ୍ରା ମାତ୍ର 20-25 ମିନିଟ ଭିତରେ ପୁରା କରାଯାଇ ପାରିବ। ଆପଣ କହିଲେ ଯେ ୟା ପୂର୍ବରୁ ମଧ୍ୟ ସମୁଦ୍ର ଉପରେ ମହାରାଷ୍ଟ୍ର ବା ମୁମ୍ବାଇରେ ସେତୁ କରାଯାଇଛି, ତେବେ ସେହି ସବୁ ସେତୁର ଦୂରତା କେତେ ଥିଲା ଏବଂ ଏଇ ଅଟଳ ସେତୁ ସେହି ସେତୁ ଠାରୁ କେମିତି ଭିନ୍ନ? ଯୋଉ ଆମ ୱାସି ଆଉ ଯୋଉ ଆଇରୋଲି ବ୍ରିଜ୍, ସେଟା ତ ଖାଡି ଉପରେ ତିଆରି ହେଇଛି। କିଛି ବର୍ଷ ପୂର୍ବରୁ ତିଆରି ହେଇଥିଲା ବାନ୍ଦ୍ରା ଓର୍ଲି ସି ଲିଙ୍କ, ସେଇଟା ହଉଛି ବାନ୍ଦ୍ରା ଆଉ ଓର୍ଲିକୁ କନେକ୍ଟ ହେଇଛି ସମୁଦ୍ର ପଥର ଉପରେ, କିନ୍ତୁ ତାଠାରୁ 4 ଗୁଣ ଅଧିକା ବଡ଼ ହଉଛି ଏଇ ଅଟଳ ସେତୁ। ଏଟା ହଉଛି ପୁରା 22 କିଲୋମିଟର, ପୁଣି 4 ଗୁଣ, ଏଟା ଏତେ ବିରାଟ ହେଇଛି ଆପଣ ମାନେ ନ ଦେଖିଲେ ବିଶ୍ୱାସ କରିପାରିବେନି। ସମୁଦ୍ର ଭିତରେ ବି ଏମିତି ବ୍ୟବସ୍ଥା ହେଇପାରିବ ଏବଂ ଏତେ ବାଟ ଆମେ ଯାଇପାରିବା, ଏକଦମ 20 ମିନିଟରେ ଯାଇ ପହଞ୍ଚି ପାରିବା, ବହୁତ ସୁନ୍ଦର ହେଇଛି ସେ। ତେବେ ଏଇ ଯୋଉ ଅଟଳ ସେତୁ ପ୍ରକଳ୍ପ କେବେଠାରୁ ଆରମ୍ଭ ହେଲା ଏବଂ ଏହା କେବେ ସମ୍ପୂର୍ଣ୍ଣ ହେଲା? ଏହାର ପରିଯୋଜନା ତ ବହୁତ ବର୍ଷ ତଳର, ତେବେ ପ୍ରକୃତ କାର୍ଯ୍ୟ 2006ରୁ ଆରମ୍ଭ କରାଗଲା। ସେତେବେଳେ ଏହାକୁ ପିପିପି ମଡେଲ ମାନେ ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ କରିବାର ସମ୍ମତି ପ୍ରଦାନ କରିଥିଲା। ସେତେବେଳର ବ୍ୟୟ ଅଟକଳ ଥିଲା 6,000 କୋଟି ଟଙ୍କା। ଯେତେବେଳେ ଏଇଟାକୁ ଆରମ୍ଭ କରାଗଲା ନା, ଯେତେବେଳେ 2006ରେ ଯେତେବେଳେ ଯାହାର ଯୋଜନା ହେଲା, ତାପରେ ବାରମ୍ବାର ଟେଣ୍ଡର ହେଲା, ପ୍ଲାନ ହେଲା, କିନ୍ତୁ କାର୍ଯ୍ୟ ଆଗକୁ ବଢିପାରିଲାନି। ଶେଷରେ ମୁମ୍ବାଇ ମେଟ୍ରୋପଲିଟାନ ରିଜନ ଡେଭଲପମେଣ୍ଟ ଅଥରିଟି ବା MMRDA ପାଖକୁ ଏ କାମ ଆସିଲା। MMRDA ଏହି କାମ ପାଇଁ ଜାପାନର ଜାପାନ ଇଣ୍ଟରନ୍ୟାସନାଲ କର୍ପୋରେସନ ଏଜେନ୍ସି ବା ଜାଇକା ସହିତ ଆଗ୍ରିମେଣ୍ଟ ସାଇନ କଲେ। ସମ୍ପୂର୍ଣ୍ଣ ସେତୁ ଖର୍ଚ୍ଚର 80% ବହନ କରିବାକୁ ଜାଇକା ସମ୍ମତ ଦେଲା ଏବଂ ବାକି 20% ଖର୍ଚ୍ଚ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦାୟିତ୍ୱ ରହିଲା। 2016ର December 24 ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏହାର ଶିଳାନ୍ୟାସ ରଖିଥିଲେ। ତାପରେ ଏହାର କାଗଜପତ୍ର କାମ 2017ରେ ଶେଷ ହୋଇ 2018ର ଆରମ୍ଭରୁ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଲା। କୋଭିଡ ପାଇଁ ମଝିରେ ଏହାର ନିର୍ମାଣ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେବା ସତ୍ତ୍ୱେ ବି ନିର୍ଦ୍ଧାରିତ ସମୟ ସୀମା ଭିତରେ ଏହା ସମ୍ପୂର୍ଣ୍ଣ ହୋଇପାରିବା ଏକ ଗର୍ବର କଥା। ତେବେ ଏଭଳି ଏକ ବିଶାଳ ସେତୁ ତିଆରି କରିବାରେ ଅର୍ଥ ତ ନିଶ୍ଚୟ ଖର୍ଚ୍ଚ ହୋଇଥିବ, ତେବେ କେତେ ଅର୍ଥ ଏଥିରେ ବିନିଯୋଗ କରାଯାଇଛି?
ଏଥିରେ ପାଖାପାଖି 18,000 କୋଟି ଟଙ୍କା ବିନିଯୋଗ କରାଯାଇଛି। 17,000 ଅଧିକ ଶ୍ରମିକ ଏବଂ 1500 ଇଞ୍ଜିନିୟରଙ୍କର 7 ବର୍ଷ କାଳ ଦିନରାତିର ଶ୍ରମ ଫଳ ହେଲା ଏହି ସେତୁ, ବିକଶିତ ଭାରତର ଏକ ସ୍ପଷ୍ଟ ଛବି। ଏଇ ଯୋଉ ବିଶାଳ ସୁନ୍ଦର ସେତୁଟି କଥା ଆପଣ କହିଲେ, ସେଇ ସେତୁଟିର ବିଶେଷତ୍ୱ କ'ଣ, ସେ ବିଷୟରେ ଟିକେ କହିବେ କି? ନିଶ୍ଚୟ, ଦେଶର ସର୍ବବୃହତ ଏହି ସେତୁର ଅନେକ ବିଶେଷତ୍ୱ ରହିଛି। ବିଶ୍ୱର ଅନେକ ଯୋଉ ସେତୁ ରହିଛି ତା ଭିତରେ ଏହାର ନମ୍ବର ହଉଛି 12 ଓ ସମୁଦ୍ର ସେତୁ। ପ୍ରଥମତଃ ଏହା ଦ୍ଵାରା ନବୀ ମୁମ୍ବାଇର ଚିର୍ଲେରୁ ଦକ୍ଷିଣ ମୁମ୍ବାଇର ସିଉରୀ ପର୍ଯ୍ୟନ୍ତର 2 ଘଣ୍ଟାର ଯାତ୍ରାକୁ 20-25 ମିନିଟ ଭିତରେ ପୁରା କରାଯାଇ ପାରିବ, ଯଦ୍ୱାରା ବାର୍ଷିକ 1 କୋଟି ଟଙ୍କାର ଇନ୍ଧନର ଖର୍ଚ୍ଚ ବଞ୍ଚିପାରିବ। ବାର୍ଷିକ 25,000 metric tons କାର୍ବନ ଡାଇଅକ୍ସାଇଡ୍ର ଉତ୍ପନ୍ନ କମ୍ କରାଯାଇ ହେବ। ଟ୍ରାଫିକ୍ ଜାମ୍ର ସମସ୍ୟାରୁ କିଛିଟା ନିଷ୍କୃତି ମିଳିପାରିବ ଏବଂ ପ୍ରଦୂଷଣର ସ୍ତରକୁ ସୁଧୁରାଯାଇ ହେବ। ଏହାର ନିର୍ମାଣ କାର୍ଯ୍ୟ ଏତେ ସୁଦୃଢ଼ ଆଉ ସୁରକ୍ଷିତ ଯେ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଏହା ଉପରେ ଭୂକମ୍ପ, ଉଚ୍ଚ ସାମୁଦ୍ରିକ ଜୁଆର ଅଥବା ବାତ୍ୟାର କୌଣସି ପ୍ରଭାବ ପଡିବ ନାହିଁ। ସମୁଦ୍ର ଉପରେ ସେତୁ ତିଆରି କିଛି ତ ସହଜ କଥା ନୁହେଁ, ତେବେ ଏହାକୁ କେମିତି ତିଆରି କରାଯାଇଛି? ନିର୍ମାଣ କାର୍ଯ୍ୟରେ ଜାପାନର ଅତ୍ୟାଧୁନିକ ଟେକ୍ନୋଲୋଜିର ବହୁଳ ପ୍ରୟୋଗ କରାଯାଇଛି। ପାଖାପାଖି 10ଟି ଦେଶର ବିଶେଷଜ୍ଞଙ୍କ ସାହାଯ୍ୟରେ ଏହାକୁ ପ୍ରସ୍ତୁତ କରାଯାଇଛି। L&T ଏବଂ ଟାଟା କମ୍ପାନୀର ସହଭାଗିତାରେ ଏହା ସମ୍ପନ୍ନ ହୋଇଛି। ଏଥିରେ ବ୍ୟବହାର କରାଯାଇଛି 1,77,900 metric tons ଷ୍ଟିଲ୍ ଏବଂ 5,04,250 metric tons ସିମେଣ୍ଟ। ସରଳ ଭାଷାରେ କହିବାକୁ ଗଲେ ଏଥିରେ ବ୍ୟବହୃତ ଷ୍ଟିଲ୍ ଆଇଫିଲ୍ ଟାୱାରରେ ବ୍ୟବହୃତ ଷ୍ଟିଲ୍ ଠାରୁ 17 ଗୁଣା ଅଧିକା। କୋଲକାତାର ହାଉଡ଼ା ବ୍ରିଜରେ ବ୍ୟବହୃତ ଷ୍ଟିଲ୍ର 4 ଗୁଣା ଅଧିକା। ସମୁଦ୍ରରେ ଏହାକୁ OSD ଟେକ୍ନିକ୍ ଅର୍ଥାତ୍ ଅର୍ଥୋଟ୍ରୋପିକ୍ ଷ୍ଟିଲ୍ ଡେକ୍ ଟେକ୍ନିକ୍ରେ ପ୍ରସ୍ତୁତ କରାଯାଇଛି, ଯାହାଦ୍ୱାରା ସେତୁର ପିଲାର ମାନଙ୍କରେ ସହଜରେ ଜଙ୍କ୍ ଲାଗିବ ନାହିଁ। ସେତୁର ନିର୍ମାଣ ସମୁଦ୍ର ସ୍ତରରୁ 15 ମିଟର ଉଚ୍ଚତାରେ କରାଯାଇଛି। ଏଥିପାଇଁ ଇଞ୍ଜିନିୟର ଆଉ ଶ୍ରମିକଙ୍କୁ ସମୁଦ୍ର ଭିତରେ 47 ମିଟର ପର୍ଯ୍ୟନ୍ତ ଖୋଳିବାକୁ ପଡିଛି। ଯେହେତୁ ଏଥିରେ ଗାଡ଼ିର ବେଗକୁ ଅତି କମ୍ରେ 100 କିଲୋମିଟର ପ୍ରତି ଘଣ୍ଟା ରଖାଯାଇଛି, ଏହା ଉପରେ ନଜର ରଖିବାକୁ ସେତୁରେ ଲାଗିଛି 350 CCTV କ୍ୟାମେରା। ସେତୁର ଉପରିଭାଗରେ ରହିଛି 130 କ୍ୟାମେରା ଏବଂ ତଳ ଭାଗରେ ରହିଛି 36 କ୍ୟାମେରା। ସ୍ପିଡ୍ ଉପରେ ନଜର ରଖିବାକୁ ଲାଗିଛି 12 ସ୍ପିଡ୍ କ୍ୟାମେରା। 190 ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବେସ୍ଡ ଭିଡିଓ କ୍ୟାମେରା ମଧ୍ୟ ଲାଗିଛି ସମ୍ପୂର୍ଣ୍ଣ ପର୍ଯ୍ୟବେକ୍ଷଣ ପାଇଁ। ସମୁଦ୍ରର ଏହି ସ୍ଥାନଟିରେ ସେତୁ ନିର୍ମାଣର ନିର୍ଣ୍ଣୟ ପର୍ଯ୍ୟାବରଣ ଉପରେ ପ୍ରତିକୂଳ ପ୍ରଭାବ ପକେଇବାର ସମ୍ଭାବନା ଥିବା ଫଳରେ ଏହାର ଯଥେଷ୍ଟ ବିରୋଧ କରାଯାଇଥିଲା। କାରଣ ଏହି ସ୍ଥାନଟି ହେଲା ଫ୍ଲାମିଙ୍ଗୋ ବେଲ୍ଟ। ବର୍ଷର ବିଭିନ୍ନ ସମୟରେ ଏଠାକୁ ବାହାର ଦେଶରୁ ଫ୍ଲାମିଙ୍ଗୋ ମାନେ ଆସିଥାନ୍ତି, ବିଦେଶାଗତ ପକ୍ଷୀମାନଙ୍କର ଆଗମନ ଘଟିଥାଏ। ସେତୁର ନିର୍ମାଣ ଏହା ଉପରେ ପ୍ରଭାବ ପକେଇବ ବୋଲି ପରିବେଶବିତ୍ ମାନେ ମତ ଦେଇଥିଲେ। ଏକଥାକୁ ବିଶେଷ ଧ୍ୟାନ ଦିଆଯାଇ ସମ୍ପୂର୍ଣ୍ଣ ସେତୁ ଉପରେ ଲଗାଯାଇଛି ନଏଜ୍ କଟର। ଏହାଦ୍ୱାରା ଦ୍ରୁତ ବେଗରେ ଯିବା ଆସିବା କରୁଥିବା ଗାଡି ମାନଙ୍କର ଶବ୍ଦ ବାହାରକୁ ଶୁଭାଯିବ ନାହିଁ। ସେତୁ ଉପରେ ଲାଗିଛି ଆଡଭାନ୍ସ ଟେକ୍ନୋଲୋଜିର ଲାଇଟ୍, ଯାହାର ପ୍ରକାଶ କେବଳ ସେତୁ ଉପରେ ହିଁ ପଡିବ, ଯଦ୍ୱାରା ଆର୍ଟିଫିସିଆଲ ଲାଇଟ୍ର ପ୍ରଭାବ ସାମୁଦ୍ରିକ ଜଳଜୀବକ ଉପରେ ପଡିବନି କି ସେମାନଙ୍କର କିଛି କ୍ଷତି କରିବନି। ଆହୁରି ମଧ୍ୟ ସେତୁର ପାଖାପାଖି ଅଞ୍ଚଳରେ ରହିଛି ଆମ ଦେଶର ଗୁରୁତ୍ୱପୂର୍ଣ୍ଣ ଏବଂ ସୁରକ୍ଷା ଦୃଷ୍ଟିରୁ ଅନେକ ମହତ୍ୱପୂର୍ଣ୍ଣ ସ୍ଥାନ, ଯେମିତିକି ଭାବା ଆଟମିକ ରିସର୍ଚ୍ଚ ସେଣ୍ଟର, ପାୱାର ଷ୍ଟେସନ, HPCL, BPCL ଆଦି। ଏସବୁ ସ୍ଥାନର ସୁରକ୍ଷା ପାଇଁ ସେତୁର ସେହି ସ୍ଥାନ ମାନଙ୍କରେ ଲଗାଯାଇଛି ଭ୍ୟୁ କଟର, ଯାହାଫଳରେ ସେତୁ ଉପରେ ଠିଆ ହୋଇ ଏସବୁ ସ୍ଥାନକୁ ସ୍ପଷ୍ଟ ଦେଖି ହେବ ନାହିଁ। ଏହି ସେତୁର 2 ପାର୍ଶ୍ୱରେ 3ଟି ଲେଖା ଲେନ୍ ରହିଛି, ମାତ୍ର ଆଉ ଗୋଟେ ଲେନ୍ ଅଲଗା ଭାବରେ କରାଯାଇଛି, ଯାହା ରେସ୍କ୍ୟୁ ଲେନ୍। ସେତୁ ଉପରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେଉଥିବା ଗାଡି ସବୁକୁ ଏହି ଲେନ୍ରେ ରଖାଯିବ। 22 କିଲୋମିଟରରୁ 16.5 କିଲୋମିଟର ସମୁଦ୍ର ଭିତରେ ଯାଇଥିବା ଏହି ସେତୁର 6 କିଲୋମିଟର ଅଂଶକୁ ସାମାନ୍ୟ ଉଚ୍ଚତାରୁ ଅଧିକ ରଖାଯାଇଛି, କାରଣ ଅଟଳ ସେତୁ ଜବାହରଲାଲ ନେହେରୁ ବନ୍ଦରର ଏକଦମ ପାଖାପାଖି ଅଞ୍ଚଳରେ ରହିଛି। ଏହି ବନ୍ଦରକୁ ଯିବା ଆସିବା କରୁଥିବା ବ୍ୟବସାୟିକ ଜାହାଜ ସବୁକୁ ତାଙ୍କ ସୁବିଧାକୁ ଧ୍ୟାନରେ ରଖି ଏହା ଏମିତି ଉଚ୍ଚତା ବୋଲି କରାଯାଇଛି। ଆଜ୍ଞା ଆଜ୍ଞା, ତେବେ ଏହି ସେତୁ ଉପରେ କୋଉ ସବୁ ଯାନବାହନ ଚାଲିପାରିବ? ସବୁ 4-ଚକିଆ ଗାଡି ଯାଇପାରିବ। ପବ୍ଲିକ ଟ୍ରାନ୍ସପୋର୍ଟଟା ଉପରେ ଏପର୍ଯ୍ୟନ୍ତ ନିର୍ଣ୍ଣୟ କିଛି ନିଆଯାଇନି, ମାନେ ସରକାରୀ ବସ୍ ଯିବ କି ନଯିବ ତା ପର୍ଯ୍ୟନ୍ତ କିଛି ନିର୍ଣ୍ଣୟ ନିଆଯାଇ ପାରିନି। ବାଇକ୍,
ଅଟୋ ଟ୍ରାକ୍ଟର ଆଉ ଭାରି ବାହନର ଚଳାଚଳ ଉପରେ ପ୍ରତିବନ୍ଧ ଲଗାଯାଇଛି। ଆଜ୍ଞା, ତେବେ ଏଇ ଯୋଉ ସେତୁଟି ହେଲା ତା ଦ୍ୱାରା ମହାରାଷ୍ଟ୍ର ବିଶେଷ କରିକି ମୁମ୍ବାଇର କଣ ଲାଭ ହେବ? ନିଶ୍ଚୟ ତାର ଆର୍ଥିକ ବିକାଶ ତ ହବ। ବହୁତ ଗୁଡ଼ିଏ ଅଞ୍ଚଳ ଅଛି ଯୋଉଟା କି ନବୀ ମୁମ୍ବାଇ ଯୋଉ ଆମେ ଯୋଉ ନୂଆ ଡେଭଲପ କରାହଉଛି ତାର କେତେ ଗୁଡ଼ିଏ ଅଞ୍ଚଳ ଟିକେ ଦୂରତା ପାଇଁ ତାର ଆର୍ଥିକ ବିକାଶ ହେଇପାରୁନି। ଏହି ସେତୁ ଦ୍ଵାରା ସେସବୁ ଜାଗାକୁ ଯିବାକୁ ଜମା ମାତ୍ର 15-20 ମିନିଟର ଦୂରତା ହେଇଗଲା। ତେଣୁକରି ସେଇ ଅଞ୍ଚଳର ଆର୍ଥିକ ବିକାଶ ନିଶ୍ଚୟ ହେବ। ଆଉ ବର୍ତ୍ତମାନ ତ ଅଧା କାମ ହେଇଛି, ତାପରେ ଆଗକୁ ଯାଇକି ଏଇଟା ହଉଛି ପୁନା ଏକ୍ସପ୍ରେସ ୱେ ଆଉ ଗୋଆ ହାଇୱେ ଆଲିବାଗ ହାଇୱେ ଏସବୁ ରାସ୍ତାକୁ ସଂଯୋଗ କରିବ, ତାଥିରେ ଯୋଡ଼ା ଯିବ। ସବୁ ହେଲା ପରେ ଆହୁରି ସେ ଅଞ୍ଚଳ ସବୁ ବିକଶିତ ହବ। ନିଶ୍ଚୟ ପୁନାକୁ ଯିବାର ବହୁତ ଦୂରତା କମିଯିବ। ଆଉ ଯୋଉ ବର୍ତ୍ତମାନ ନବୀ ମୁମ୍ବାଇ ଯୋଉ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହଉଛି ସେଇଟା ହଉଛି ପୁରା ପାଖ ହେଇଯିବ। ମୁମ୍ବାଇ ଏୟାରପୋର୍ଟ ଆଉ ନବୀ ମୁମ୍ବାଇ ଏୟାରପୋର୍ଟ କୁ ଡାଇରେକ୍ଟ ଯିବା ଆସିବା କରିହବ କେବଳ ଏଇ ସେତୁ ମାଧ୍ୟମରେ। ନହେଲେ ବହୁତ ବୁଲି ବୁଲି ଆମକୁ ଆସିବାକୁ ପଡିବ, ବହୁତ ବୁଲି ବୁଲି କିମ୍ବା 2 ଘଣ୍ଟା କାଳ ଯିବାକୁ ପଡିବ। ଆକ୍ଚୁଆଲି ସିଉରିରୁ ଥିର୍ଲେ ହଉଛି 38 କିଲୋମିଟର ବାଟ, ମାନେ ବର୍ତ୍ତମାନ ଯୋଉ ଆମେ ଯୋଉ ରାସ୍ତାରେ ଯାଉଛୁ ସେଠି 38 କିଲୋମିଟର, କିନ୍ତୁ ଏଇ ସେତୁ ଏଇଟା ହଉଛି କେବଳ 16 କିଲୋମିଟର ରାସ୍ତା ହେଇଗଲା। ଆଜ୍ଞା, ଅଧାରେ ବି ଅଭାବି କମିଗଲା। ତେବେ ଆପଣ ତ ଦୀର୍ଘ ଦିନ ହେଲାଣି ମହାରାଷ୍ଟ୍ରରେ କହିବାକୁ ଗଲେ ନବୀ ମୁମ୍ବାଇରେ ବାସ କରୁଛନ୍ତି, ଆପଣ ତ ଏଇ ସେତୁ ଉପରେ ଯିବା ଆସିବା ନିଶ୍ଚୟ କରିଥିବେ। ଏତେ ବଡ଼ ସେତୁ ପୁଣି ସମୁଦ୍ର ଉପରେ, ଏହା ପରେ ଗଲାବେଳେ ଆପଣଙ୍କୁ କେମିତି ଲାଗେ? ଏଇ ସେତୁଟି ପାଖାପାଖି 12-13 ମିନିଟ ହଉଛି ଆମ ଘର ଠାରୁ ଦୂରତାରେ ଅଛି। ଆଜ୍ଞା, ଉଲୁଏ ବୋଲି ଗୋଟେ ଜାଗା ଅଛି, ସେଇଠୁ ଏ ସେତୁରେ ଆମକୁ ଚଢିବାକୁ ପଡେ। ଆଉ ସମୁଦ୍ର ସେତୁ ତ ଆଗରୁ ବହୁତ ବି ବନା ହେଇଛି ମୁମ୍ବାଇରେ, ଆମକୁ କହିଲି ପ୍ରଥମରୁ ବାନ୍ଦ୍ରା ବର୍ଲି ସି ଲିଙ୍କ ଅଛି ଆମର, ତ ଆସିଲା ଦିନରୁ ତ ଆମେ ମାନେ ବ୍ରିଜ ରେ ଚଢିକି ଆସୁଛୁ, ଆଇରୋଲି ବ୍ରିଜ ରେ ଯାଉଛୁ ସମୁଦ୍ର ଭିତରେ, କିନ୍ତୁ ଏଭଳିଆ ବିଶାଳ ବିଶାଳ ସେତୁର ଅନୁଭବ ଏକଦମ ନିଆରା। ଆଜ୍ଞା, ଏଇଟା ହଉଛି ମାନେ ବାନ୍ଦ୍ରା ୱର୍ଲି ସିଲିଙ୍କ ଠାରୁ 4 ଗୁଣ ଅଧିକା, 22 କିଲୋମିଟର। ଆପଣ ଭାବନ୍ତୁ ନା କଟକ ଲିଙ୍କ ରୋଡ ରୁ ରସୁଲଗଡ ପର୍ଯ୍ୟନ୍ତ ଆପଣ ସମୁଦ୍ର ଭିତରେ ଯିବେ କେମିତି ଲାଗିବ? ସେତୁ ଉପରେ ଟ୍ରାଫିକ ନାହିଁ, ଟ୍ରାଫିକ ଜାମର ନାହିଁ, ଆଉ ଗାଡି ତ ମିନିମମ ସ୍ପିଡ ହଉଛି ତ 100ରେ ବର୍ତ୍ତମାନ ଚଲେଇବାକୁ ପଡିବ। ତ ଏତେ ସ୍ମୁଥ ସେ ରୋଡ ହେଇଛି ଆମକୁ ଲାଗୁନି ଯେ ଆମେ ଭାରତରେ ଆମେ ଯାଉଛୁ, ଆମେ ଲାଗୁଛି ଆମକୁ ବିଦେଶ ଭୂମିରେ ଆମେ ଯେମିତି ଯାତ୍ରା କରୁଛୁ। ଆଉ ସେ ପୁଣି ଦିପଟ ସାଇଡରେ ଯୋଉ ଫ୍ଲାମିଙ୍ଗୋ ଉଡୁଛନ୍ତି, ଫ୍ଲାମିଙ୍ଗୋ ଦେଖିଲା ବେଳକୁ ଏତେ ଖୁସି ଲାଗୁଛି ଯେ ତା ଅବର୍ଣ୍ଣନୀୟ। ଆଉ ସାଧାରଣ ଜନତା ବି ବହୁତ ଖୁସି, କାରଣ ତାଙ୍କର ପେଟ୍ରୋଲ ବଞ୍ଚୁଛି, ସମୟ ବଞ୍ଚୁଛି, ତାଙ୍କର ଯିବା ଆସିବାର ସୁବିଧା ନିଶ୍ଚୟ ବହୁତ ଅଧିକା ହେଇଥିବ। ତଥାପି ଗୋଟେ ଇଏ ହେଲା ଯେ ଆର 250 ଟଙ୍କା ରଖା ହେଇଛି ଆର ଟୋଲଟା, ଯୋଉଟା ଟିକେ ସାଧାରଣ ଜନତାକୁ ଏକାଥରେ ଗଲାବେଳକୁ ଟିକେ ନାକୁ କଷ୍ଟ ତ ନିଶ୍ଚୟ ଲାଗିବ, କିନ୍ତୁ ହୁଏତ ଭବିଷ୍ୟତରେ ଏହା ଉପରେ ସରକାର କିଛି କାମ କରିବେ। ପ୍ରଥମେ ସେମାନେ ଭାବିଥିଲେ ଯେ 500 ଟଙ୍କା ରଖିବେ ବୋଲି, କିନ୍ତୁ ସରକାର ମୋଦି ଯେ ଆସିଥିଲେ ଯେତେବେଳେ କହିଲେ ନାଇଁ ଏଟା 250 ଟଙ୍କା ରଖାଯାଉ, ସାଧାରଣ ଜନତା ଉପରେ ଏଟା ଯେମିତି ବୋଝ ନ ପଡୁ ସେଟା ହଉଛି ବହୁତ ବଡ କଥା ହେଲା। କିନ୍ତୁ ଆମେ ଆଶା କରୁଛୁ ଯେ ଏଟା ଯେମିତି ଆଉ ଟିକେ କମ ହେଲେ ଯାନବାହନର ସଂଖ୍ୟା ଆହୁରି ଅଧିକ ବଢିବ ନିଶ୍ଚୟ। ଏଇଟା ଏତେ ବିଶାଳ ହେଲା ପରେ ବି ସମୁଦ୍ର ଭିତରେ ପାଣି ଉପରେ ରହିକି ମଧ୍ୟ ଏଥିରେ କିଛି ସେମିତି ଭାଇବ୍ରେସନ ସେମିତି କିଛି ଲାଗୁନି, ଆରେ ଏତେ ପ୍ରକାରର ଏତେ ସୁନ୍ଦର ଟେକ୍ନୋଲୋଜି ବ୍ୟବହାର କରାହେଇଛି, ମାନେ ଆଧୁନିକ ଟେକ୍ନୋଲୋଜିରେ ଏଟା ଗୋଟେ ଅପୂର୍ବ ନିଦର୍ଶନ। ଦେଖିକି ମାନେ ମନ ମୁଗ୍ଧ ହେଇଯିବ ଯେ କେତେ ଆମେ ଅଗ୍ରଗତି କରିସାରିଲୁଣି ଭାରତର ପକ୍ଷରେ। ଏଇଟା ହଉଛି ଗୋଟେ ବହୁତ ବଡ କାମ ହେଇଛି, ନିହାତି ଭାବରେ ଏଇଟା ହଉଛି ଉପକୃତ ହେବେ ମୁମ୍ବାଇବାସୀ, ନବୀ ମୁମ୍ବାଇର ଲୋକମାନେ। ଆଉ ଏଇଟା ହଉଛି ଏକଦମ ସୁନ୍ଦର କାର୍ଯ୍ୟ, ଆମେ ଆଶା କରିବା ଯେ ଆମର ଦେଶରେ ଏମିତିଆ ପ୍ରକଳ୍ପ ଆହୁରି ଅଧିକରୁ ଅଧିକ ହେଉ। ଆଜ୍ଞା, ଆପଣ ଆମର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ, ଅନନ୍ୟ ଅଟଳ ସେତୁ ଉପରେ ଅନେକ ଉପାଦେୟ କଥା କହିଲେ, ଅନେକ ଉପାଦେୟ ତଥ୍ୟ ପ୍ରଦାନ କଲେ, ସେଥିପାଇଁ କାର୍ଯ୍ୟକ୍ରମ ତରଫରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ନମସ୍କାର। ନମସ୍କାର। ଶୁଣିଲେ ଆଲୋଚନା ମହାରାଷ୍ଟ୍ରର ଅନନ୍ୟ ଅଟଳ ସେତୁ, ଆଲୋଚନା କରିଥିଲେ କମଳା ଶତପଥୀ। ଖୁସିର କଥା ଯେ ଦେଶର ସଡ଼କ ପରିବହନରେ ଉଲ୍ଲେଖନୀୟ ବିକାଶ ଘଟିଛି, ତେବେ ଆଜି ବି କିଛି ଦୁର୍ଗମ ଅଞ୍ଚଳକୁ ପକ୍କା ସଡ଼କ ପଥ ନାହିଁ। ଯଦି ସେସବୁ ଅଞ୍ଚଳକୁ ଗମନାଗମନ ପାଇଁ ସଡ଼କମାନ କରାଯିବ, ତେବେ ସେ ଅଞ୍ଚଳର ଉନ୍ନତି ହେବା ସଙ୍ଗେ ସଙ୍ଗେ ସମଗ୍ର ଦେଶର ମଧ୍ୟ ଉନ୍ନତି ସାଧିତ ହେବ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ।
ନିଜ ନିଜ ଭିତରେ ଶାନ୍ତି ସ୍ନେହ ସୌହାର୍ଦ୍ଦ୍ୟ ରକ୍ଷା କରି ଭାଇଚାରାର ନିଦର୍ଶନ କେବଳ ଆମ ଭାରତ ଦେଶରେ ହିଁ ଦେଖିବାକୁ ମିଳେ। ଏଠାରେ ଭିନ୍ନ ଭିନ୍ନ ଜୀବନଶୈଳୀ ଏବଂ ସଂସ୍କୃତିର ଲୋକ ଭାତୃଭାବର ଆଧାରରେ ଏକାଠି ବସବାସ କରନ୍ତି। ଆଉ ସେହି ଭାତୃଭାବର ଭାବନାକୁ ଆଉ ଟିକେ ମଜବୁତ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଏକ ଭାରତ ଶ୍ରେଷ୍ଠ ଭାରତ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ଭାରତର ପ୍ରତ୍ୟେକ ଅଧିବାସୀଙ୍କ ମନରେ ଭାବନାତ୍ମକ ଏକତା ଆଣିବା, ତାର ମୂଳଦୁଆକୁ ସୁଦୃଢ଼ କରିବା। ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ସାମାଜିକ ଚଳଣି, କଳା, ସଂସ୍କୃତି, ପୂଜା, ପର୍ବ, ପରମ୍ପରା, ଲୋକକଥା, ଲୋକଗୀତ ସହିତ ପରିଚିତ କରାଇବା, ପରସ୍ପର ମଧ୍ୟରେ ଥିବା ବିବିଧତା ଭିତରେ ସାମ୍ୟକୁ ପରଖିବା, ଏହି ଲକ୍ଷ୍ୟ ନେଇ ଭିନ୍ନ ଭିନ୍ନ ରାଜ୍ୟକୁ ପରସ୍ପର ସହିତ ଯୋଡ଼ିବାର ବିରଳ ସୁଯୋଗ ସୃଷ୍ଟି କରାଯାଇଛି। ଏଇ ଯେମିତି ଆମ ରାଜ୍ୟ ଓଡ଼ିଶାକୁ ଯୋଡ଼ାଯାଇଛି ମହାରାଷ୍ଟ୍ର ସହିତ। ଅନେକ ପ୍ରାନ୍ତ, ଅନେକ ଭାଷା, ଧର୍ମ, ଜାତି, ଅନେକ ଗୋଟିଏ କିନ୍ତୁ ସବୁରି ମନ, ସଭିଏ ତୁମ ସୈନିକ। ଅନେକ ପ୍ରାନ୍ତ, ଅନେକ ଭାଷା, ଧର୍ମ, ଜାତି, ଅନେକ ଗୋଟିଏ କିନ୍ତୁ ସବୁରି ମନ, ସଭିଏ ତୁମ ସୈନିକ। ଆମେରେ ସବୁ ଭାଇ ଭଉଣୀ ହୀରା ନୀଳା ମର୍କତ, ଆମେରେ ସବୁ ଭାଇ ଭଉଣୀ ହୀରା ନୀଳା ମର୍କତ, ତୁମରି ରକ୍ଷା ଲାଗି ସଦା ପ୍ରହରୀ ଆମେ ଜାଗ୍ରତ। ଆର୍ଯ୍ୟଭୂମି ମାତୃଭୂମି ଜନ୍ମଭୂମି ଭାରତ, ଆର୍ଯ୍ୟଭୂମି। ଆଜିର ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆମ ସଂସ୍କୃତିର ଭଗୀରଥ, ଆମ ସଂହତିର ଅଗ୍ରଦୂତ, ଗଢି ତୋଳିବାକୁ ସୁନ୍ଦର ଭାରତ, ରାଜ୍ୟରୁ ରାଜ୍ୟକୁ ବଢାଇ ସେ ହାତ, ଭାଷାରୁ ଭାଷାକୁ, ଭାବରୁ ଭାବକୁ, ମନରୁ ମନକୁ, ପ୍ରାଣରୁ ପ୍ରାଣକୁ ଖୋଲି ଦିଅ।